ଗାଁର ସବୁ ଖବର ଭଲ ତ? କ'ଣ ଖବର ଗାଁର? କ'ଣ ଆଜ୍ଞା ଭଲ, ଆମେ ତ ଏଇଠି ଯିବା ଆସିବାକୁ ଆମର ଭାରି ହୀନ ଅବସ୍ଥା, ଆଉ ଏଇ ରୋଡ଼ ଖଣ୍ଡେ ହେଇପାରୁନି, ଆମେ ଏଠୁ ଯିବା ପାଇଁକା ଆମକୁ ଭାରି ହୀନ ଅବସ୍ଥା। ଏଇନେ ଖରାଦିନେ ଆମେ ଟିକେ ଯାଇ ଚାଲିକି ଯିବା ଆସିବା କରୁଛୁ, ଚତୁର୍ମାସରେ ଆଣ୍ଠିଏ ପାଇଁରେ ଆସୁଛୁ। ଆଚ୍ଛା, ଆଉ ଏଇ ଯେଉଁ ତମର ଯଦି କହିବ ଫନି ବାତ୍ୟା ପରେ ଅବସ୍ଥା କେମିତି ରହିଛି? ଯେମିତି ହେଲା ସେମିତି ଅଛି ଆଉ। କ'ଣ କ'ଣ କେମିତି ରହିଛି? ସେମିତି ଘର ଇଏ ନାହିଁ, ରୋଡ଼ ନାହିଁ, ତାପରେ ଆମେ ଏଠି ସାତ ଆଠ ଘର ଅଛୁ, ଗୋଟିଏ ଟ୍ୟୁବ୍ୱେଲ, ଆମେ ଏମିତି ପଙ୍କ କାଦୁଅରେ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ। ଆଉ ସବୁ ଯୋଜନା ତମ ପାଖରେ ପହଞ୍ଚୁଛି କି ନାହିଁ? ଘର ବାଡ଼ି ଏସବୁ ମିଳିଛି ନା ନାହିଁ? ଇନ୍ଦିରା ଆବାସ ମିଳିଛି ନା ନାହିଁ? ଆଜ୍ଞା, ଏଇ ଘରଟି ଭାଗିଥିଲା, ମୁଁ ଏବେ ତିଆରି କରିଛି, ମୋତେ 10,000 ଗୋଟେ ଛାଡ଼ିଥିଲେ, ମୁଁ 10,000 ମୋର ନେଲେ, ତା ବାଦ ବି ମୋର 7,000 ପୁଣି କାଟି ନେଲେ। ମାନେ 10,000 ଦେଇଥିଲେ, 7,000 କାଟି ନେଲେ, 17,000 ଟଙ୍କା ସେ ନେଲେ। ତାପରେ ମୁଁ ଦୌଡ଼ି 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 ମୋତେ କହିଲେ ଆମେ ନେଇନୁ, ଆଉ ଆମେ କାହିଁ ତୁମ ପଇସା ନେବୁ। ମୁଁ କହିଲି ଲେଖା ହେଇଛି ତ ଫନି ରିକଭରି ଆମ ବ୍ୟାଙ୍କ ଆକାଉଣ୍ଟରେ, ଆଉ ନା ନାଇଁ ତୁମେ ଷ୍ଟେଟମେଣ୍ଟ ଅର୍ଡ଼ରଟା ଆଣ। ଷ୍ଟେଟମେଣ୍ଟ ଅର୍ଡ଼ର ନେଲି ବ୍ୟାଙ୍କରୁ, ଦେଖେଇଲା ପରେ ମୋ ପଇସା ମୋତେ ଛାଡ଼ିଲେ। ତ ଆପଣଙ୍କୁ ଦେଖାଯାଉଛି ଆପଣ ଶାରୀରିକ ସ୍ତରରେ ବି ଟିକେ ଭିନ୍ନକ୍ଷମ ଅଛନ୍ତି। କେତେ ବ୍ୟାଙ୍କକୁ ଦୌଡ଼ିଛନ୍ତି, କେତେ ହଇରାଣ ହେଇଛନ୍ତି, ଆଉ ସେ ଯେଉଁ ସରକାରୀ ବାବୁ କୁହନ୍ତୁ, ନେତା କୁହନ୍ତୁ, ଆପଣଙ୍କୁ ଟିକେ ସହଯୋଗ କରିଛନ୍ତି କି? ଆଜ୍ଞା, ମୁଁ ଉପାସରେ ଦୌଡ଼ି ଦୌଡ଼ି ଆଜି ହେବନି କାଲି ଆସ ଏମିତି ହେଇ ହେଇ ମୋତେ 4-5 ଦିନ ପରେ ଯାଇକି ଷ୍ଟେଟମେଣ୍ଟ ଅର୍ଡ଼ରଟା ମିଳିଲା। ମିଳିବା ପରେ ମୁଁ ଦେଇକିରି ଆସିଲି, ମୁଁ କହିଲି ସାର୍ ମୋର ଟିକେ ପଇସା ଦରକାର, ମୋ ପଇସା ମୋତେ ଟିକେ ଦେଇଦିଅ, ତୁମ ପଇସା ପତ୍ର ତୁମେ ନିଅ, ଦେଇଥିଲ ଯଦି ନ ଦେବ ନାହିଁ ଦୁଃଖ ନାହିଁ, ମୋ ପଇସା ମୋତେ ଦେଇଦେବ ନା, ହଁ ଆମେ ଦେଇଦେବୁ। ଲାଞ୍ଚ ବି ଦେଇଛ? ନା, ଲାଞ୍ଚ ମୁଁ ଦେଇନି। 25 ବର୍ଷ ହେଲା କାହାକୁ ଭୋଟ ଦେଇ ଆସୁଛୁ? ବିଜେଡ଼ିକି ଦେଇକି ଆସୁଛୁ। କ'ଣ ବିଜେଡ଼ି କିଛି କରିଛି? କାହିଁ କିଛି ନାହିଁ, ଆମର ଗୋଟେ ଘର ମିଳିଥିଲା ମୋତେ ସେ 22,000 ଟାଇମ୍ରେ, 20,000 ଟୋଟାଲ୍ ରହିଲା ସିଆଡ଼େ ବ୍ୟାଙ୍କ ଇଆରେ ବ୍ଲକରେ, କହିଲେ ତୁ ଘର କରିସାରିଲେ ଯାଇକିରି ତତେ ଦିଆଯିବ। ମୁଁ ଘର କରିସାରିଲି ସୁଦ୍ଧା ମୋର ହାତରୁ ଖର୍ଚ୍ଚ କରି ମୋତେ ସେ ପଇସା ମିଳିଲାନି, 30 ବର୍ଷ ତାଙ୍କରେ ଗୋଡ଼ି ଗୋଡ଼ି ଲାଷ୍ଟକୁ କହିଲେ ତୋ ପରେ ତ ଆସୁନି, ଆମେ ଆଉ ତତେ ଦେବୁ କ'ଣ, ଆମେ ପରିବର୍ତ୍ତନ ଚାହୁଁଛୁ। ଏଥର ଯେଉଁ ତମେ କହୁଛ ଏଥର ପରିବର୍ତ୍ତନରେ କାହାକୁ ଆଣିବ, କିଛି ଚିନ୍ତା କରୁଛ ମନ ଭିତରେ? ମନ ଭିତରେ ଚିନ୍ତା ତାହାକୁ କରୁଛୁ, ମନ ଭିତରେ ରହୁଛି, ତେଣୁକରି ଆଉ ଡିକ୍ଲେୟାର କରିବାକୁ କେମିତି ଇଏ କରିବୁ। ଲାଗୁଛି ତମେ ଯାହାକୁ ଭାବୁଛ, ଯାହାକୁ ଭୋଟ ଦେବ ବୋଲି ଭାବୁଛ, ବା ଯେଉଁ ପ୍ରାର୍ଥୀ କୁହ କି ଚିହ୍ନ କୁହ, ସେ ତମ କଥା ଶୁଣିବ? ନିଶ୍ଚିତ ଶୁଣିବ। କେମିତି ଏତେ ଯିଏ 25 ବର୍ଷ ଶୁଣି ଆସିଲାନି, ଯେଉଁ ପ୍ରାର୍ଥୀ ଶୁଣି ଆସିଲାନି, ଏବେ ବଦଳେଇ ଦେଲେ କ'ଣ ଆଉ ଜଣେ ଶୁଣିବ? ଯେତେବେଳେ ନୂଆ ଗୋଟେ ଲୋକ ଆସିବ ସେ ନିଶ୍ଚିତ ତାର କିଛି ଉନ୍ନତି କରିବ, ଆଉ ଇଏ ପୁରା କାଲୁଆ ହେଇଗଲେ କହିଲେ ଆମେ ତ ନିଜ ଲୋକ ସମସ୍ତେ, ଆଉ କ'ଣ ଆଙ୍କୁ ଦେବା ଆମେ, ସେଥିପାଇଁ ଆମେ ବସିଲୁ ନିଜ ଲୋକ ହେଇକିରି, ଦେଖିଲା ବେଳକୁ ଆମର ସବୁ ଫୁଚ। ମଉସା କ'ଣ କରୁଛ? କିଛି ନାହିଁ, ସରକାରୀମାନଙ୍କୁ ଆଗ ପତ କରିକି କାଦୁଅ ଯିବା ଆସିବା କରୁଛୁ, କିଛି ପାଉନୁ। ସରକାରୀ ଇନ୍ଦିରା ଆବାସ ଖଣ୍ଡରେ ଦେଲେ ସେଠିକି କେମିତି ଅଛ, କେଉଁ ବତରେ ଅଛ, କିଛି ନାହିଁ, ଲୋଭ ଦେଖେଇ ଦେଉନ୍ତି, ଦେଇଦେଉଛୁ କାହାକୁ, ଆପଣ କାହାକୁ କହିବୁ? ଇଏ ବର୍ଷ ଦେବେ କଂଗ୍ରେସ ଯାଉଛି, ତାର ବର୍ଷ ବିଜେପି ଯାଉଛି, ସମସ୍ତେ ଲୋଭ ଦେଖେଇ ଦେଉନ୍ତି, ପଇସା ଟଙ୍କା 200-500 ଦେଇକି ଯାଉଛନ୍ତି। କିଛି ନାହିଁ, ଜାଗା ବଳି ନାହିଁ, ପଞ୍ଚାୟତ ଜାଗା ଯାହା ଯିଏ ଅଛୁ କାଲି ଉଠିଯିବୁ, ଏଠି ଉଠିଗଲା ଆଉ କୋଉଠି ନାହିଁ କିଛି ଉପାୟ, ସେଥିପାଇଁ ଆପଣଙ୍କୁ ଆପତ୍ତି କରୁଛୁ, ଆମ ବାଟ ଖଣ୍ଡ କରୁଛି, ଆମ ଦୁଃଖୀ। ମୋତେ କେତେ କଷ୍ଟ ହୁଏ ଭାଇ, କଷ୍ଟ ହେଉଛି ପ୍ରତିମାସ ଆପଣ ଏତିକି ଅଟକାଉଛୁ ପଙ୍କା ଧରି, ଆଉ କିଛି ଉପାୟ ନାହିଁ, ଆମର କିଛି ଦୁଃଖ ନାହିଁ, ଆମ ଜାଗାଟାକୁ କରିଦିଅନ୍ତୁ। କ'ଣ କରିବେ, ଆମର ଜାଗା ନାହିଁ, ଇନ୍ଦିରା ଆବାସ ଖଣ୍ଡେ ପାଇଲି ମିନି, ଛେଳି ଖଣ୍ଡେ ଦେଲି ଖାଇବାକୁ, ଚାଳି ଗୋଡ଼ିଆ ଯେଉଁ ଛେଳି ସବୁ ଦେଖେଇଦେଲେ, ଇନ୍ଦିରା ଆବାସ ଟିକେ ତମେ ପାଇଲ ବୋଲି ଛେଳି ଦେବାକୁ ପଡ଼ିଲା, ଭୋଜି କରିବେ ଦେଲେ, ଖାଇ ଦେଇନି ହେଲେ ଖାଇବା ଆସିବ, ରାସ୍ତା ତିଆରି କରିଦେବ ହେଲେ କିଛି ନାହିଁ। ଏବେ କ'ଣ ଭାବିଛ ନିର୍ବାଚନରେ କାହାକୁ ଭୋଟ ଦେବ? କାହାକୁ ଦେବୁ ବୋଲି ଆପଣ କାହାକୁ ବିଶ୍ୱାସ କରିବୁ, କାହାକୁ ବିଶ୍ୱାସ କରିବୁ? ଆଗରୁ ଯାହାକୁ ଦେଖି ଆସିଲେ ତାକୁ ଦେବେ ନା ଟିକେ ବଦଳେଇ ଦେବେ? ବଦଳେଇବାକୁ ଚାହୁଁଛୁ, ବଦଳେଇବାକୁ ଚାହୁଁଛୁ, ତାକୁ ଚାହିଁବୁ, ଆଉ ସେ ଯାହା କରିବ।
ଆଉ କିଛି ଉପାୟ ଆଉ ବାଟ ନାହିଁ। ଆମର ଆମେ ତ ମୂଲ ନାଗରେ ଖାଇବୁ, କ'ଣ କରିବୁ? ଆମ ଅଛି ଶାସ୍ତ୍ରୀ ବାଡ଼ି ଅଛି ନା ଜମି ବାଡ଼ି ଅଛି, ଘରୁ କାଢ଼ି ଖାଇଦେବୁ। ଇଏ ଦେଖୁଥିଲେ ଗାଁର ଚିତ୍ର, କିଏ ଇନ୍ଦିରା ଆବାସ ପାଇ ସରକାରୀ ବଡ଼ବଡ଼ିଆ ବାବୁଙ୍କୁ ଭୋଜି କରିକି ଦେଇଛି, ତ କିଏ ଏବେ ଘର ପାଇଁ ଯୁଦ୍ଧ କରୁଛି। ତେବେ ଚାଲନ୍ତୁ ଗାଁ ଭିତରକୁ ଆହୁରି ଯିବା, ଗାଁ ଲୋକଙ୍କ ସହିତ କଥା ହେବା, ମିଶିବା। ଆଉ କ'ଣ କ'ଣ ଆଉ ସମସ୍ୟା ରହିଛି ଗାଁ ଭିତରେ? ପାନୀୟ ଜଳର ଅସୁବିଧା ରହିଛି, ଇନ୍ଦିରା ଆବାସ ରହିଛି, ଏହା ସହିତ ଆଉ ଆଗକୁ ଆଉ କ'ଣ କ'ଣ ଅସୁବିଧା ରହିଛି? କାହା କାହା ସହିତ ସେମାନେ କେଉଁ କେଉଁ ସମସ୍ୟା ସହିତ ଯୁଝୁଛନ୍ତି, ଚାଲନ୍ତୁ ବୁଝିବା।